ବନ୍ଧୁଗଣ, ଭଗବାନ ବିଷ୍ଣୁଙ୍କର ଅନନ୍ତ ଶୟନ ଫଟୋ ତ ଆପଣ ନିଶ୍ଚୟ ଦେଖିଥିବେ। ଆପଣ ଏହା ମଧ୍ୟ ଦେଖିଥିବେ କି ଭଗବାନ ବିଷ୍ଣୁଙ୍କ ଚରଣ ମାତା ଲକ୍ଷ୍ମୀ ସବୁବେଳେ ଘଷୁଥାନ୍ତି। ତେବେ ଏହି ଘଟଣା ପଛରେ ପ୍ରକୃତରେ କ'ଣ କାରଣ ଲୁଚି ରହିଛି ତାହା କ'ଣ ଆପଣ ଜାଣିଛନ୍ତି? ତେବେ ବନ୍ଧୁଗଣ, ଆଜି ଆମେ ଏହି ବିଷୟରେ ଆପଣଙ୍କୁ କହିବୁ। ସମସ୍ତେ ଟଙ୍କା ପାଇବାକୁ ଇଚ୍ଛା କରନ୍ତି ଏବଂ ଧନ ପ୍ରାପ୍ତି ପାଇଁ ମା ଲକ୍ଷ୍ମୀଙ୍କ କୃପା ପାଇବା ଆବଶ୍ୟକ। ସମସ୍ତେ ଏହା ଜାଣନ୍ତି, କିନ୍ତୁ ବୋଧହୁଏ ଖୁବ୍ କମ୍ ଲୋକ ଜାଣିଥିବେ ଯେ ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପାଇବା ଆବଶ୍ୟକ। କାରଣ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ପାଦତଳେ ରୁହନ୍ତି। ଯଦି ଆପଣ ଭଗବାନ ବିଷ୍ଣୁଙ୍କର କୌଣସି ଫଟୋକୁ ଦେଖିବେ, ଆପଣ ଜାଣିବାକୁ ପାଇବେ ଯେ ଦେବୀ ଲକ୍ଷ୍ମୀ ସର୍ବଦା ଭଗବାନ ନାରାୟଣଙ୍କ ପାଦକୁ ଚାହିଁ ତାଙ୍କ ପାଦକୁ ଦବାଇଥାନ୍ତି। ଆସନ୍ତୁ ଜାଣିବା ମାତା ଲକ୍ଷ୍ମୀ କାହିଁକି ଭଗବାନ ବିଷ୍ଣୁଙ୍କ ପାଦ ଦବାନ୍ତି। କିଛି ଲୋକ କୁହନ୍ତି ଯେ ଯେତେବେଳେ ଜଣେ ମହିଳା ପୁରୁଷଙ୍କ ପାଦ ଦବାନ୍ତି, ସେତେବେଳେ ସେହି ଘରେ ଆର୍ଥିକ ସ୍ଥିତି ଭଲ ରହିଥାଏ। କାରଣ ଜଣେ ମହିଳାଙ୍କ ହାତରେ ଜଣେ ଦେବୀଙ୍କ ବାସସ୍ଥାନ ଏବଂ ଜଣେ ପୁରୁଷଙ୍କ ଠାରେ ପରମେଶ୍ୱର ଅଛନ୍ତି। ଦେବର୍ଷି ନାରଦ ଥରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପଚାରିଲେ, ଆପଣ କାହିଁକି ସର୍ବଦା ଶ୍ରୀହରି ବିଷ୍ଣୁଙ୍କ ପାଦ ଦବାନ୍ତି? ଏହି ପ୍ରଶ୍ନ ଶୁଣି ଦେବୀ ଲକ୍ଷ୍ମୀ ଦେବର୍ଷି ନାରଦଙ୍କୁ କହିଥିଲେ ଯେ ଏମିତି କେହି ନାହାନ୍ତି ଯେଉଁମାନେ ଗ୍ରହମାନଙ୍କ ପ୍ରଭାବରେ କେହି ପ୍ରଭାବିତ ହୋଇନାହାନ୍ତି, ସେ ମନୁଷ୍ୟ ହୁଅନ୍ତୁ କିମ୍ବା ଈଶ୍ୱର ହୁଅନ୍ତୁ। ମାତା ଲକ୍ଷ୍ମୀ ଦେବର୍ଷି ନାରଦଙ୍କୁ କହିଥିଲେ ଯେ ଦେବଗୁରୁ ବୃହସ୍ପତି ମହିଳାଙ୍କ ହାତରେ ରୁହନ୍ତି ଏବଂ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ ପୁରୁଷଙ୍କ ପାଦରେ ରୁହନ୍ତି। ଏହି କାରଣରୁ ଯେତେବେଳେ ମହିଳା ପୁରୁଷଙ୍କ ପାଦକୁ ଦବାଇଥାନ୍ତି, ଦେବ ଏବଂ ଅସୁରର ମିଳନ ଲାଭ କରେ। ଏହି କାରଣରୁ ମୁଁ ସବୁବେଳେ ମୋର ସ୍ୱାମୀଙ୍କ ପାଦ ଦବାଇଥାଏ। ଲକ୍ଷ୍ମୀ ସେହି ଲୋକଙ୍କ ସହିତ ରୁହନ୍ତି ଯେଉଁମାନେ ସମସ୍ତ ଲୋକଙ୍କ କଲ୍ୟାଣ ବିଷୟରେ ଚିନ୍ତା କରନ୍ତି। ଭଗବାନ ବିଷ୍ଣୁଙ୍କ ସହିତ ଲକ୍ଷ୍ମୀଙ୍କର ଆଶୀର୍ବାଦ ଦ୍ୱାରା ଭଲ ସ୍ୱାସ୍ଥ୍ୟ ଏବଂ ଧନ ସମ୍ପତ୍ତି ମନୁଷ୍ୟକୁ ମିଳିଥାଏ। ଭଗବାନ ଶ୍ରୀହରି ଧନ ଏବଂ ଐଶ୍ୱର୍ଯ୍ୟ ଏହାର ଉପଯୁକ୍ତ ବ୍ୟବହାର ଜାଣନ୍ତି। ଏହି କାରଣରୁ ମହାଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ପାଦତଳେ ବସିଥାନ୍ତି। ଆଉ କେତେକ କାହାଣୀରେ ଭଗବାନ ବିଷ୍ଣୁଙ୍କୁ ପୁରୁଷ ଏବଂ ଲକ୍ଷ୍ମୀଙ୍କୁ ମାୟା ବୋଲି କୁହାଯାଇଛି। ମାୟାର ଧର୍ମ ହେଉଛି ପୁରୁଷଙ୍କ ସେବା କରିବା। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏଣ୍ଡ କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।